ଆସିଥିନୁ ବିଡ଼ିଓକୁ ଆପତ୍ତି କରୁନୁ ବେଳକୁ ମୁଁ କହିଲି ଆପଣ ଯଦି ଆଉ ଘର ନଦେବେ ମୁଁ ତ ବୁଢ଼ୀନୁକ ମୋର କେହି ନାହିଁ ଆସରା ମୁଁ ନିଆସିନୁକ ମୁଁ ହଇରାଣ ହେଉଛି ଘର ନେଇକି ପର ପିଣ୍ଡା ରହିଛେ ବାପ ଆଉ ମୋତେ ଟିକେ ଘର ଦେବ ଯଦି ନଦେବ ବାପ ଘର ଟିକେ ମୁଁ ନହେଲେ ଏଇ ବ୍ଲକରେ ରହିବି ମୁଁ ଯିବି ନାହିଁ କହିଲା ବେଳକୁ ଯାଇକି ବିଡ଼ିଓ କହୁଛୁ ତୁ ତ ଭାରି ବହକା କଥା କହୁଛୁ ଏମିତି କହିକି ଧମକେଇଲା ମୋତେ ବ୍ଲକକୁ ଆସିଲୁ ଘରଟେ ବିଡ଼ିଓଙ୍କୁ କହିବି ଆପତ୍ତି ଅଭିଯୋଗ କରିବି ବିଡ଼ିଓଙ୍କୁ କହିକି ଆସିଲେ ବିଡ଼ିଓ ତାଙ୍କର ଏହା କହିଲେ ଧମକ ଦେଲେ ଆଉ କହିଲେ ଘର ଫର ନାହିଁ ନେକ୍ସଟ ଥର ଯଦି ଆସିବେ ଢୁକିବେ ତାଙ୍କର ଯାହା ପରିସ୍ଥିତି ମୁଁ ଯାହା ଦେଖିଲି ସେମାନଙ୍କର ଲିଷ୍ଟରେ ନାଁ ନାହିଁ ତେଣୁ ମୁଁ ତାଙ୍କୁ କହିଲି ମୁଁ ଗୋଟେ ଏକୁ ଇନକ୍ୱାରି କରୁଛି ଆପଣମାନଙ୍କ ନାଁ ମଧ୍ୟ ଟିପିକି ରଖିଛି ଏବଂ ସେଇ ଅନୁସାରେ ଆପଣଙ୍କର ମୁଁ ଇନକ୍ୱାରି କରିଦେବି ଯଦି ଆପଣମାନେ ଘର ଆପଣ ପାଇଥିବେ ଆଗରୁ ବହୁତ ଲୋକ ଘର ଆଗରୁ ମଧ୍ୟ ପାଇଛନ୍ତି ଏବଂ ପୁଣି ଫର୍ଦର ଆସୁଛନ୍ତି ତେଣୁ ମୁଁ ତାଙ୍କୁ କହିଲି ଯଦି ତୁମେ ଫର୍ଦର ଘର ପାଇଛ ଯଦି ଇନକ୍ୱାରି ହେଇଯିବ ସେଇ ଅନ୍ ସ୍ପଟ୍ ଆମେ ତୁମକୁ ମନା କରିଦେବୁ ତେଣୁ ତୁମେ ଆଉ ଆସିବା ଦରକାର ନାହିଁ ଯଦି ତୁମେ ଘର ନ ପାଇଛ ତୁମ ଆପ୍ଲିକେସନକୁ ଆମେ ଫର୍ଡ଼ କରିବୁ ଫର୍ଦର ଷ୍ଟେପ୍ରେ କାହାରିକି କରିବୁ ବରଂ ମୋ ଲୋକଙ୍କୁ ଡାକିକି ତାଙ୍କୁ ସର୍ଟ ଆଉଟ୍ କରିବି।